କଣଠେସା ହୋଇ ରହିଛି ବୁଦ୍ଧ ଆର୍ଟ ଗ୍ୟାଲେରୀ। ଗ୍ୟାଲେରୀ ସମ୍ପର୍କରେ ଜାଣିପାରୁନାହାନ୍ତି ପର୍ଯ୍ୟଟକ। ଉଦ୍ଘାଟନ ପରଠୁ ନା ଏହା ଠିକଣା ଢଙ୍ଗରେ ଖୋଲୁଛି ନା କିଛି ପ୍ରଦର୍ଶନୀ ହେଉଛି। ଯେଉଁ ଉଦ୍ଦେଶ୍ୟ ରଖି ଗ୍ୟାଲେରୀ ଖୋଲିଥିଲା ତାହା ପୂରଣ ହୋଇପାରିନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। 2015 ଜୁଲାଇ 16 ବୁଦ୍ଧ ଆର୍ଟ ଗ୍ୟାଲେରୀର ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟନୀ ସମୟରେ ସ୍ଥିର ହୋଇଥିଲା ଏଠାରେ ଏକାଡେମୀରେ ନିୟମିତ ପ୍ରଦର୍ଶନୀ ଏବଂ ଶିଳ୍ପୀମାନଙ୍କର କଳାକୃତିର ବିକ୍ରି ବ୍ୟବସ୍ଥା ଲାଗି ବିକ୍ରୟ କେନ୍ଦ୍ର ଖୋଲିବ। ପ୍ରକୃତରେ ବୁଦ୍ଧ ଆର୍ଟ ଗ୍ୟାଲେରୀ ଖୋଲା ହେବା ବହୁତ ଦିନ ହୋଇଗଲା, କିନ୍ତୁ ଆମେ କେହି ବି ପାଖାପାଖି ଅଞ୍ଚଳର ଲୋକମାନେ ବି ଜାଣିପାରିଲେନି ବୁଦ୍ଧ ଗ୍ୟାଲେରୀ କାହିଁକି ଖୋଲା ହେଇଛି, କ'ଣ ତା'ର ଉପଯୋଗ କରାଯିବ, ପିଲାମାନଙ୍କର କାମ ଅଛି ନା କେଉଁମାନେ ଦେଖିବେ, କେତେବେଳେ ଖୋଲା ହେଉଛି, କିଛି ତା'ର ଠିକଣା ନାହିଁ କି କୌଣସି ମିଡ଼ିଆକୁ କି କୌଣସି ନ୍ୟୁଜ୍ ବି ନାହିଁ। ଆଟଲିଷ୍ଟ ଯଦି ମିଡ଼ିଆ ମାଧ୍ୟମରେ କିଛି ଏକ୍ସପୋଜ୍ ହୋଇପାରନ୍ତା ତାହେଲେ ଏଠି ଯେଉଁ ଲୋକମାନେ ଗହଳି ବି କରିପାରନ୍ତି, ଦେଖନ୍ତେ ଆସିକି ଆର୍ଟ ଗ୍ୟାଲେରୀରେ କ'ଣ କ'ଣ ଆର୍ଟ ଆସିଲା, ଇଏ ଆସିଲା, ଇଏ ପୁରା ଅନ୍ଧାର ହୋଇକି ରହିଲା, ଲୋକମାନଙ୍କ ନଲେଜ୍କୁ ବି ଆସିପାରିଲାନି ଏ ଗ୍ୟାଲେରୀର, ଆଉ ଭିତରେ ତ ଦୁରବସ୍ଥା କ'ଣ ଥିବ କି ଜଣା ନାହିଁ, କେବେ ଖୋଲା ହେବା ଆମେ କାହିଁ ଦେଖୁନୁ, ସମସ୍ତେ ଆସନ୍ତି ପାର୍କ ଭିତରେ ପଶନ୍ତି ବୁଲାବୁଲି କରି ଯାଆନ୍ତି, ଏଇଟା ଭାବିନେଇଛନ୍ତି ଏ ଅଞ୍ଚଳବାସୀ ଏଇଟା ପାର୍କର ସଂଲଗ୍ନ ଗୋଟେ, କିନ୍ତୁ ଏଠି ଆର୍ଟ ଗ୍ୟାଲେରୀ ଅଛି, ଏଠି ଲୋକମାନେ ଦେଖିବେ, କିଛି ଶିଖିବାର ଅଛି, କିଛି ଜାଣିବାର ଅଛି, ସେମିତି କିଛି ଆମେ ଜାଣିବାକୁ ପାଇନୁ, ଆମେ ତ ନିଜେ ଲୋକାଲ୍ ହେଇକି ଆମେ ବି ଜାଣିନୁ। ବିଡ଼ିଏ ତରଫରୁ ଯେତେ ଏଠି ରଖିବାର ପାର୍କ ଅଛି ଭୁବନେଶ୍ୱର, ବୁଦ୍ଧ ଜୟନ୍ତୀ ପାର୍କ ବି ଭଲ ଚାଲିଛି, କିନ୍ତୁ ତା ପାଖକୁ ଲାଗି ଯେଉଁ ଆମର ଆର୍ଟ ଗ୍ୟାଲେରୀଟା ହେଇଛି କି ଏତେ ଜନାଦୃତ ହୋଇପାରୁନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଆମେ ଦେଖୁଛୁ ଯେତେବେଳେ ବି ତାଙ୍କର ସବୁ କମ୍ପିଟିସନ୍ ହେଉଛି ସେଗୁଡ଼ାକ ଗଭର୍ଣ୍ଣମେଣ୍ଟ ତରଫରୁ ବିଡ଼ିଏ ତରଫରୁ ଧର ଗୋଟେ ଆର୍ଟ ଦେବା କଥା, ଯେ କି ଟିଭି ମାଧ୍ୟମରେ ହେଉ କି ପେପର ମାଧ୍ୟମରୁ ଆର୍ଟ ଦେଲେ ବହୁତ ପିଲା ବି ଏଠି ଭାଗ ନେଇପାରିବେ, ତାଙ୍କର ସବୁ କଳାକୃତି ସବୁ ହେଉଛି ବହୁତ ପିଲା ଭାଗ ନେଇପାରନ୍ତି, କିନ୍ତୁ ବିଡ଼ିଏ ତରଫରୁ ସେଇଟା ହୋଇପାରୁନି, ଯାହାଫଳରେ ବହୁତ ଏ ଏରିଆର ପିଲା ହେଇକି ବି ଜାଣିପାରୁନାହାନ୍ତି। ଆମେ କେତେବେଳେ ଆସିକି ଦେଖୁଛୁ ଏମିତି ତାଙ୍କର ସବୁ ମରା ହେଉଛି, ସବୁ ଆମର ଫ୍ଲେକ୍ସ ଫ୍ଲେକ୍ସ ମରା ହେଉଛି, କିନ୍ତୁ ବହୁତ ପିଲା ଜାଣିଲେ ବହୁତ ପିଲା ଭାଗ ନେଇପାରନ୍ତି ଇଏ କରନ୍ତେ। ବୁଦ୍ଧ ଆର୍ଟ ଗ୍ୟାଲେରୀର ସେକ୍ରେଟାରୀଙ୍କ କହିବା ଅନୁସାରେ ଚିତ୍ରଶିଳ୍ପୀଙ୍କ ଦ୍ୱାରା ତିଆରି କରାଯାଇଥିବା ଚିତ୍ରକଳା ସବୁ ଅନ୍ଲାଇନ୍ ମାଧ୍ୟମରେ ବିକ୍ରି କରିବାର ବ୍ୟବସ୍ଥା କରାଯାଉଛି, ଏହା ସହ ଆହୁରି ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପଞ୍ଚାନନ ସାମଲ। ଚିତ୍ରଶିଳ୍ପୀଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ମିଳୁନାହିଁ, ଯଦି ବୁଦ୍ଧ ଆର୍ଟ ଗ୍ୟାଲେରୀରେ ଶିଳ୍ପୀମାନଙ୍କୁ ସୁଯୋଗ ମିଳନ୍ତା ତେବେ ଶିଳ୍ପୀମାନେ ଉପକୃତ ହୁଅନ୍ତେ। ଆମର ବୁଦ୍ଧ ଆର୍ଟ ଗ୍ୟାଲେରୀରେ ଆମର ଓଡ଼ିଶା ଲଳିତ କଳା ଏକାଡେମୀର ପ୍ରତିବର୍ଷ ଗୋଟେ ରାଜ୍ୟ ଚିତ୍ରକଳା ପ୍ରଦର୍ଶନୀ ସେଇଟା ରାଜ୍ୟସ୍ତରୀୟ, ସେଠି ସବୁ ଆର୍ଟିଷ୍ଟ ମାନେ ପ୍ରାୟ ଭାଗ ନିଅନ୍ତି, ତ ସେଇଟା ମଧ୍ୟ ସେଇଠି ଏକ୍ଜିବିସନ୍ ହୁଏ ଏବଂ ଏଥିସହିତ ବିଭିନ୍ନ ସମୟରେ ବିଭିନ୍ନ ଏକ୍ଜିବିସନ୍ ଆମେ ସେଠି ଆରେଞ୍ଜ କରୁ ଲଳିତ କଳା ଏକାଡେମୀ ତରଫରୁ। ଆଉ ଓଡ଼ିଶାର ଦିବଂଗତ ଶିଳ୍ପୀମାନଙ୍କର ଚିତ୍ର ଏବଂ ୟଙ୍ଗ ଆର୍ଟିଷ୍ଟ ମାନଙ୍କର କ୍ୟାଟାଗୋରୀ କରିକି ବିଭିନ୍ନ ସମୟରେ ଆମେ କ୍ୟାଟାଗୋରୀ କରିକି ସେଠି ଏକ୍ଜିବିସନ୍ କରିଥାଉ। ଲକଡାଉନ ସମୟରେ ମଧ୍ୟ ଆମେ ଶ୍ରୀଗୁଣ୍ଡିଚା ଶୀର୍ଷକ ପ୍ରଦର୍ଶନୀ ସେଠି କରିଛୁ, ଯେଉଁଟାରେ କି ସାମାଜିକ ଦୂରତା ରକ୍ଷା କରି ଦେଖିଛନ୍ତି ଏବଂ ଅନଲାଇନ୍ରେ ମଧ୍ୟ ସେଇ ଏକ୍ଜିବିସନ୍ର ଏଇଟାକୁ ଅନଲାଇନ୍ରେ ମଧ୍ୟ ଆମେ ପ୍ରଦର୍ଶିତ କରିଛୁ। ପ୍ରଚାର ପ୍ରସାର ପାଇଁ ଆମର ଏହାର ଯୋଉ ହୋର୍ଡିଂ ଗୁଡିକ ମଧ୍ୟ ଆମେ ରାସ୍ତା କଡ଼ରୁ ଲଗେଇ ଆଣୁ, ତାକୁ ଲଗା ହଉଛି ଏବଂ ଆବଶ୍ୟକତା ରହିଛି ଏହାର ବଡ ବଡ ହୋର୍ଡିଂ ମଧ୍ୟ ଟିକେ କେମିତି ଲାଗିବ ବାହାରେ, ମାନେ ଏଣ୍ଟ୍ରାନ୍ସ ସହରକୁ ଏଣ୍ଟ୍ରାନ୍ସ ରେଟିଂ ଲାଗିବ, ସେ ପାଇଁ ଆମେ ବ୍ୟବସ୍ଥା କରୁଛୁ ଲଗେଇବା ପାଇଁ। ତେବେ ଦେଖିବାକୁ ବାକି ରହିଲା କେବେ ଠିକ୍ ଭାବରେ ବୁଦ୍ଧ ଆର୍ଟ ଗ୍ୟାଲେରୀର ପ୍ରଚାର ପ୍ରସାର କରାଯାଉଛି ଓ ତା ସହ ଲୋକଲୋଚନକୁ ଆସିପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।